ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଖୁବ୍ ଆକସ୍ମିକ ଭାବରେ ଓଡ଼ିଶାର ପ୍ରଥମ ମହିଳା ଏବଂ ମାନ୍ୟବର ଆମର ରାଜ୍ୟପାଳଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଶୀଳା ଦେବୀ ଆଉ ଆମ ଗହଣରେ ନାହାନ୍ତି। ଏହା ଆମ ରାଜ୍ୟ ପାଇଁ ଏକ ଦୁଃଖଦ ଖବର। ଏହା ସହ ରାଜ୍ୟପାଳଙ୍କ ପାଇଁ ଏକ ବ୍ୟକ୍ତିଗତ ଦୁଃଖ ମଧ୍ୟ। ଏଥିରେ ଆମେ ସମସ୍ତେ ଶୋକ ସନ୍ତପ୍ତ ଏବଂ ଆଜି ଗୃହକୁ ସେଇଥିପାଇଁ ପ୍ରଥମ କାର୍ଯ୍ୟକ୍ରମରୁ ପ୍ରଥମାଧରୁ ଆଜି ତାକୁ ବାତିଲ କରାଯାଇଛି ଏବଂ ଇଏ ଏକ ଭଲ ପରମ୍ପରା ସୃଷ୍ଟି ହେବ। କାରଣ ଏହା ପୂର୍ବରୁ କେବେ କୌଣସି ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କର ଦେହାନ୍ତ ହୋଇନଥିଲା। ହାଉସ୍ ଚାଲୁଥିଲା ବେଳେ ସଙ୍ଗେ ସଙ୍ଗେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶ୍ରୀମତୀ ସୁଶୀଳା ଦେବୀଙ୍କର ଆତ୍ମାର ବିଲୀନ ଘଟୁ ଏତିକି କାମନା।